ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ପ୍ୟାରା ପ୍ୟାରା ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସଣ୍ଡେ ମର୍ଣ୍ଣିଂରୁ। ସଣ୍ଡେ ମର୍ଣ୍ଣିଂରୁ ସକାଳୁ ସକାଳୁ ମୋର ବସିଗଲା ଗ୍ୟାସ୍ରେ ଚା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବସି ଦେଇଛି ଚା। ତ ସକାଳୁ ଚା ହେଇଗଲେ ଦିନଟା ପୁରା ମଜେଦାର ହେଇଯାଏ। ଆଉ ଯେହେତୁ ସଣ୍ଡେରେ ହଜବେଣ୍ଡ ଥିଲେ, ତ ସାଙ୍ଗ ହେଇକି ଆମର ଚା ହେଇଗଲା, ତା ସହିତ ଗପସପ୍ ବି। ଏବେ ଆମେ ବାହାରିଲୁ ସମ୍ବଲପୁର, କାହିଁକିନା ବହୁତ ଦିନ ହେଲାଣି ମୋ ଘରର ସାମାନ ସରିଯାଇଥିଲା। ତ ମୋ ହଜବେଣ୍ଡକୁ ଟାଇମ୍ ବି ମିଳୁନଥିଲା। ଆଜି ଟାଇମ୍ ମିଳିଲା ଆଉ ୱେଦର ବି ବହୁତ ଭଲ ଥିଲା ସାଙ୍ଗମାନେ। ସମ୍ବଲପୁରର ୱେଦର, ହୀରାକୁଦର ୱେଦର ବହୁତ ଭଲ ଥିଲା। ବର୍ଷା ବିଲକୁଲ ବି ନଥିଲା ଆଉ ପୁରା ଖରା ଥିଲା। ତ ସେଥିପାଇଁ ଆମେ ବାହାରି ଗଲୁ ସମ୍ବଲପୁର ମାର୍କେଟ। ତା ସହିତ ଏଇଟା ଦେଖନ୍ତୁ, କେତେ ସାରା ସିନେରୀ। ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ପାହାଡ଼ ଆଉ ପୁରା ଗ୍ରିନେରୀ ଗ୍ରିନେରୀ। ଆପଣ ଫଟୋ ସୁଟ୍ କରିବେ ନା, ତ ବହୁତ ଭଲ ଭ୍ୟୁ ଆସେ ଏଇ ରାସ୍ତାରେ ଆଉ ଯିବା ପାଇଁ ବି ବହୁତ ବଢ଼ିଆ ଲାଗେ। ଏଇ ଯେଉଁ ସାଇଡ଼୍ରେ ଆପଣ ଦେଖୁଛନ୍ତି ନା, ଯେଉଁଠୁ ମୁଁ କ୍ଲିପ୍ ନେଇଛି, ଏଇଟା ହେଉଛି ହୀରାକୁଦର ଷ୍ଟେସନ। ତ ଷ୍ଟେସନଟା କିଛି ଦୂରରୁ, ମାନେ ଆମ ରୁମ୍ ପାଖରୁ ଅଳ୍ପ ଟାଇମ୍ ଲାଗେ। ଏବେ ଆମେ ପହଞ୍ଚିଗଲୁ ଢାବାରେ, କାହିଁକିନା ସଣ୍ଡେ ଥିଲା ଆଉ ଦିନ ସାରା ବହୁତ କାମ ଥିଲା। ତ ସେଥିପାଇଁ ହଜବେଣ୍ଡ କହିଲେ ଯେ ଆଜି ବାହାରେ ଆମେ ଖାଇଦେବା। ତ ଯିବା ରାସ୍ତାରେ ବହୁତ ସାରା ଢାବା ପଡ଼େ। ଏଇଟା ହେଉଛି ୱାନ୍ ଅଫ୍ the favourite dhaba ମୋର, ଏମ୍ ଢାବା। ସେଇଟା ରୋଡ଼ ସାଇଡ଼୍ରେ ହିଁ ଥାଏ। ତ ସେଠି ଆମେ ପହଞ୍ଚିଗଲୁ ଏବେ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଢାବା ଦେଖାଉଛି ଆଉ ଢାବାର ଖାଇବା ଆପଣଙ୍କୁ ଆଗକୁ ଜଣେଇବି କେମିତି କ'ଣ। ବସିଗଲୁ ଆସିକି ଭିତରେ। ତା ସହିତ ମୋ ହଜବେଣ୍ଡ ଲାଗି ପଡ଼ିଲେ ଯେ କ'ଣ ଅର୍ଡ଼ର କରିବା, କ'ଣ ଅର୍ଡ଼ର କରିବା। ଆଉ ମୋ ପୁଅ ସେ ତ ଭାବୁଛି ଯେ ମୁଁ କ'ଣ ବଦମାସି କରିବି, କାହିଁକିନା ବଦମାସି ନ କଲେ ତ ଖାଇବା ବିଲକୁଲ ହଜମ ହୁଏନି। ଆମେ ଏବେ ଦେଇଥିଲୁ ମାଛ ପତ୍ରପୋଡ଼ା, କାହିଁକିନା ଏଇ ଢାବାର ସାଙ୍ଗମାନେ ମାଛ ପତ୍ରପୋଡ଼ାଟା ବହୁତ ହି ଟେଷ୍ଟି। ଆପଣ କେବେ ଢାବାରେ ମାଛ ପତ୍ରପୋଡ଼ା ୟା ଛତୁ ପତ୍ରପୋଡ଼ା, ମାନେ ଭେଜ୍ ୟା ନନ୍ ଭେଜ୍ ଦୁଇଟା ଯାକ କେବେ ବି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଥାଏ। ତ ଯେହେତୁ ମୋ ପୁଅ ଗରମ ଥିଲା, ଖାଇପାରୁନଥିଲା ଆଉ ହଜବେଣ୍ଡ ଟେଷ୍ଟ କରିକି କହୁଥିଲେ ଯେ ବହୁତ ଟେଷ୍ଟି, ପୁଅ ବି ଗରମ ଗରମ ଥିଲା ତ ଟ୍ରାଏ କରିପାରୁନଥିଲା। ମାନେ ପାଟିକୁ ନେଲା ବେଳକୁ ତ ପାଟି ଗରମ ହେଇଯାଉଥିଲା। ତାପରେ ବି କହୁଥିଲା, "ମାମା, ବହୁତ ଟେଷ୍ଟି ହେଇଛି।" ତ ଏବେ ଆମେ ମାଛ ପତ୍ରପୋଡ଼ା ଏନ୍ଜୟ କଲୁ। କହିବେ ସାଙ୍ଗମାନେ, କାହାକୁ କାହାକୁ ମାଛ ପତ୍ରପୋଡ଼ା ଭଲ ଲାଗେ। ଆଉ ଯେହେତୁ ମାଛ ପତ୍ରପୋଡ଼ା ଏତେ ଖାଇସାରିଲା ପରେ ପେଟରେ ବିଲକୁଲ ବି ଜାଗା ନଥିଲା, ତ ଆମେ ଅର୍ଡ଼ର କରିଦେଇଥିଲୁ ମେନ୍ କୋର୍ସ, ଭାତ, ଡାଲି, ଟମାଟୋ ଖଟା, ସାଲଡ଼। ତା ସହିତ ଆମର ଥିଲା ଫେମସ୍ ହାଣ୍ଡି ଚିକେନ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ହାଣ୍ଡି ଚିକେନ୍। ଦୁଇ ଜଣ ଆରାମସେ ସଫିସିଏଣ୍ଟ ଖାଇପାରିବେ ସାଙ୍ଗମାନେ। ଆଉ ଆପଣ କେବେ ଢାବା ଯାଉଛନ୍ତି ନା, ନିହାତି ହାଣ୍ଡିର ଷ୍ଟାଇଲ୍ ଅର୍ଡ଼ର କରନ୍ତୁ ଆଉ ଟେଷ୍ଟ କରନ୍ତୁ। ତା ଟେଷ୍ଟ ହିଁ ବହୁତ ନିଆରା। ତା ସହିତ ଜୁସ୍ ବି ବହୁତ ଭଲ ଥିଲା। ବହୁତ କ୍ୱାଣ୍ଟିଟି, ସଫିସିଏଣ୍ଟ କ୍ୱାଣ୍ଟିଟି ଥିଲା, ଆରାମସେ ଦୁଇ ଜଣ ଖାଇପାରିବେ। ଏଇ ଦେଖନ୍ତୁ, କେତେ ସାରା ଟେଷ୍ଟି ଥିଲା। ତା ସହିତ ଆମର ଆରମ୍ଭ ହେଇଗଲା ଆଇସ୍କ୍ରିମ୍ ଖାଇବା, କାହିଁକିନା ଖାଇସାରିଲା ପରେ मुंह मीठा तो बनता है। ଆଉ ଯେହେତୁ ମୋ ପୁଅର ଆଇସ୍କ୍ରିମ୍ଟା ଫେଭରେଟ୍, ତ ତା ହିସାବରେ ଆମେ ଆଇସ୍କ୍ରିମ୍ଟା ଅର୍ଡ଼ର କରିଦେଇଥିଲୁ ଆଉ ସମସ୍ତେ ଏନ୍ଜୟ କରିଥିଲୁ। ଏବେ ସାଙ୍ଗମାନେ, ଆମେ ବାହାରି ଗଲୁ ସମ୍ବଲପୁର। ମୁଁ ଆଗରୁ ଆପଣଙ୍କୁ କହିଥିଲି ଯେ ମୋତେ ଘର ପାଇଁ କିଛି ସାମାନ ଆଣିବାର ଥିଲା, ତ ଆମେ ସମ୍ବଲପୁର ବାହାରି ଗଲୁ। ଏଇଟା ଦେଖୁଛନ୍ତି ସାଙ୍ଗମାନେ, "welcome to Sambalpur" ଲେଖା ହେଇଛି। ଏଇଟା ଏବେ ବନିଛି, ଆଗରୁ ବନି ନଥିଲା, ମୁଁ ତ ଦେଖିନଥିଲି। ଏବେ ଆମେ ସିଟି ଭିତରେ ଏଣ୍ଟ୍ରି କଲୁ। ତ ସିଟି ଭିତରେ ଯିବା ଭିତରେ ଆମର ରେଲୱେ ଷ୍ଟେସନ ଆସିଯାଏ ସମ୍ବଲପୁରର। ତ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ରେଲୱେ ଷ୍ଟେସନର ସିନ୍ ଦେଖାଉଛି। ଏଇଟା ଏଣ୍ଟ୍ରି ଗେଟ୍ଟା ତାର। ଏଇପଟେ ରେଲୱେ ଷ୍ଟେସନ ଆସିଯାଏ ଆଉ ଏଇପଟେ ଆମେ ଭୁବନେଶ୍ୱର ଘରକୁ ବି ଯାଉ। ତ ଆମେ ଷ୍ଟେସନ କ୍ରସ୍ କରିକି ଏବେ ସେଇ ରାସ୍ତାରେ ପହଞ୍ଚିଗଲୁ ଆମର ସିଟି ସେଣ୍ଟରରେ। ତ ସିଟି ସେଣ୍ଟରରେ ପହଞ୍ଚିଗଲା ପରେ ପାର୍କିଂ ଏରିଆରେ ମୁଁ ଭାବିବାକୁ ଲାଗିଲି ଯେ ମୁଁ କ'ଣ କ'ଣ ସାମାନ ନେବି ଆଉ କ'ଣ କ'ଣ ଭୁଲି ଯାଉନି ତ। ତାପରେ ଆମେ ପହଞ୍ଚିଗଲୁ ସିଟି ସେଣ୍ଟରରେ। ସାଙ୍ଗମାନେ, ଆପଣଙ୍କ ସହିତ ବି ଏମିତି ହୁଏ କି? ଆପଣମାନେ ବି ଭୁଲି ଯାଆନ୍ତି କିଛି ସାମାନ, ତ ଏଣ୍ଡ ମୁମେଣ୍ଟରେ ଆପଣଙ୍କର ମନେ ପଡ଼େ ନା? ତା ସହିତ ଆମର ଦିନ ଯାକର ସପିଂ, ମାର୍କେଟିଂ ସବୁ କିଛି କମ୍ପ୍ଲିଟ୍ ହେଇଗଲା। ମୋ ପୁଅ ଆସିଗଲା ଫ୍ରଣ୍ଟରେ, ଯେହେତୁ ଗାଡ଼ି ଥିଲା, "ମାମା, ମୋତେ ବସେଇ ଦିଅ ଗାଡ଼ିରେ।" ତ ତାକୁ ଟିକେ ଗାଡ଼ିରେ ଏନ୍ଜୟ କରିକି ଆମେ ବାହାରି ଗଲୁ ଟୁୱାର୍ଡ଼ସ୍ ଟୁ ହୀରାକୁଦ। ଏଇଟା ଦେଖନ୍ତୁ, ହୀରାକୁଦର ରୋଡ଼ ବହୁତ ହି ସୁନ୍ଦର। ସାଙ୍ଗମାନେ, ଦିନ ଯାକର ହେକ୍ଟିକ୍ ସିଡ୍ୟୁଲ୍ ପରେ ଆମେ ପହଞ୍ଚିଗଲୁ ଆମ ଟାଉନସିପ୍ରେ। ତ ମୋ ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ, ନିହାତି ଜଣାଇବେ। ରହିଲି, ବାଏ ବାଏ।